ରଗ୍ବୀ କ୍ରୀଡ଼ାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି କରିବାରେ ସଫଳ ହୋଇଛି ମୟୂରଭଞ୍ଜ ଜିଲ୍ଲା ଯାହାକି ପୁଣି ମୟୂରଭଞ୍ଜ ଜିଲ୍ଲାରୁ ଦୁଇ ଜଣ ପ୍ରତିଭାବାନ ରଗ୍ବୀ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଚମକିଛନ୍ତି ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଦୁଇ ରଗ୍ବୀ ଖେଳାଳି ସନ୍ଧ୍ୟାରାଣୀ ଟୁଡୁ ଓ ଡୁମୁନି ମାରାଣ୍ଡି ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିବା ବିଶ୍ୱବିଦ୍ୟାଳୟ ସ୍ତରୀୟ ଭାରତୀୟ ରଗ୍ବୀ ଦଳରେ ସ୍ଥାନ ପାଇ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି ତେବେ ସେମାନେ ନିଜ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ବାରିପଦାଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେଙ୍କୁ ଭେଟିଛନ୍ତି ଏହି ଅବସରରେ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି ଯାହାକି ଗତ ଜୁନ୍ ଦଶ ତାରିଖରୁ ବାର ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସ ସ୍ଥିତ ଏକ୍ସନ୍ ପ୍ରୋଭନ୍ସଠାରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ରଗବି ପ୍ରତିଯୋଗିତାରେ ଏମାନେ ଅଂଶଗ୍ରହଣ କରିଥିଲେ ଆଉ ଭାରତ ପକ୍ଷରୁ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛନ୍ତି ତେବେ ବାରିପଦା ବ୍ଲକ ଅନ୍ତର୍ଗତ ରାଧିକାଶୂଳ ଅଞ୍ଚଳର ଲକ୍ଷ୍ମୀଧର ଟୁଡୁ ଓ ଫୁଲମଣି ଟୁଡୁଙ୍କ କନିଷ୍ଠ ଝିଅ ସନ୍ଧ୍ୟାରାଣୀ ଆଉ କୁଳିଅଣା ବ୍ଲକ ଅନ୍ତର୍ଗତ ଗେଣ୍ଡା ପୋଖରୀ ଗ୍ରାମର ଦୁର୍ଲଭ କିଶୋର ମାରାଣ୍ଡି ଓ ସାଲଖା ମାରାଣ୍ଡିଙ୍କ ଝିଅ ହେଉଛନ୍ତି ଡୁମୁନି ମାରାଣ୍ଡି ଏମାନେ ଆଗାମୀ ଦିନରେ ଉତ୍ତରତର ଉନ୍ନତି କରନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି ତାଙ୍କ ନାଁ

मो हार्ड मैंने हार्ड प्रैक्टिस जोग्गू मो आजी आजी फ्रांस जाए कि बुलियासे लेने बहुत खुशी लगा चुके तो हम दोबारा वर रग्बी प्रतियोगिता वर तो प्रतियोगिता को नाम यूनिवर्सिटी रग्बी चैम्पियनशिप दे जाच अभीस माइर पंजीरो ग्यानर रिपोर्ट बहरंग करी